ନମସ୍କାର, ମୁଁ ଭାଗ୍ୟ ବିଲତା କିଚେନ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ପଣସ ତରକାରୀ କରିଛି। ବିଲକୁଲ ମାଂସ ତରକାରୀର ଟେଷ୍ଟ ପରି ଲାଗିବ। ଆପଣ ମୋର ଭିଡ଼ିଓକୁ ଦେଖନ୍ତୁ, ଫଲୋ କରନ୍ତୁ, ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପଣସ ତରକାରୀ କରିବା ପାଇଁ ପଣସର ଉପର ପାର୍ଟକୁ ମୁଁ ବାହାର କରି ନେଇଛି ଆଉ ସେମ୍ ସାଇଜ୍ରେ କାଟି ନେଇକି ହଳଦୀ ଆଉ ଲୁଣ ପାଣିରେ ଅଧ ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ଏବେ ମୁଁ ବାହାର କରି ନେଉଛି। ତ ଦେଖନ୍ତୁ, ମୁଁ ବାହାର କରି ନେଇଛି ହଳଦୀ ପାଣିରୁ। ଏବେ ସିଝେଇବା ପାଇଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ମୁଁ ଦେଇକି ସିଝେଇ ନେବି। ପାଣି ଟିକେ ଦେବି, ହଳଦୀ ଟିକେ ଦେବି, ଲୁଣ ଟିକେ ସ୍ୱାଦ ଅନୁସାରେ ଦେବି ଆଉ ଭଲସେ ମିଶାଇ ନେବି। ପ୍ରେସର କୁକର୍ ଢାଙ୍କୁଣୀ ଦେଇକି ଗୋଟେ ସିଟି ଆସିବା ଯାଏ ମୁଁ କୁକ୍ କରିନେବି। ତ ଦେଖନ୍ତୁ, ଗୋଟେ ସିଟି ଦେଇସାରିଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ପ୍ରେସର କୁକର୍ରୁ ଏୟାର ଚାଲିଯାଇଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି ପଣସ ଆମର ସିଝିଛି ନା ନାହିଁ। ତ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଗୋଟେ ମୁଁ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ମୁଁ ସବୁ କାଢ଼ି ନେବି ପଣସକୁ। ତ ଦେଖନ୍ତୁ, ପଣସକୁ ମୁଁ ସବୁ କାଢ଼ି ନେଇଛି। ଭଲ ଭାବରେ ପୁରା ସିଝି ଯାଇଛି। ଗ୍ୟାସ୍ ଉପରେ ତେଲ ଗରମ କରି ସାରିଛି। ତେଲ ପୁରା ଗରମ ହେଇଗଲାଣି। ଚିନି ହାଫ୍ ଚାମଚ ଦେବି। ଚିନି ଦେବା ଦ୍ୱାରା ରଙ୍ଗ ଭଲ ଉଠେ। ତ ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ସୋରିଷ ଗୋଟେ ଚାମଚ ଦେବି। ସୋରିଷକୁ ଫୁଟିବାକୁ ଦେବି। ତ ଦେଖନ୍ତୁ, ସୋରିଷ ଫୁଟିଗଲାଣି। ହିଙ୍ଗ ଟିକେ ଦେବି, ଦୁଇଟା ତେଜପତ୍ର ଦେବି, ପିଆଜ ଅଦା ରସୁଣର ପେଷ୍ଟ ଦେବି। ତା'ର କଞ୍ଚା ବାସ୍ନା ଯିବା ଯାଏ ମୁଁ କଷି ନେବି। ତ ଦେଖନ୍ତୁ, ତା'ର କଞ୍ଚା ବାସ୍ନା ଗଲାଣି। ହଳଦୀ ଗୁଣ୍ଡ ଟିକେ ଦେବି, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ। ଏବେ ମୁଁ ସବୁ ମସଲାକୁ ଭଲସେ ମିଶି ନେବି ଆଉ ଭଲସେ କଷି ନେବି। ପାଣି ଟିକେ ଦେବି ମସଲା ନ ପୋଡ଼ିବା ପାଇଁ ଆଉ ମସଲାକୁ ଭଲ ଭାବରେ କଷି ନେବି। ମସଲାରୁ ଯେମିତି ତେଲ ଉପରକୁ ଉଠିବ, ସେ ଯାଏଁ କଷି ନେବି। ଏବେ ଲୁଣ ଟିକେ ଦେବି। ଲୁଣ ଦେବା ଦ୍ୱାରା ମସଲା କଢ଼େଇରେ ଲାଗିବ ନାହିଁ କି ପୋଡ଼ିବ ନାହିଁ। ଯଦି ବା ଲାଗିଥାଏ, ତାହେଲେ ଲୁଣ ଦେଲେ ସେଇଟା କମିଯାଏ। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଆପଣ ଦେଖିଲେ ଜାଣିପାରୁଥିବେ। ଏବେ ମୁଁ ଟମାଟୋ ପ୍ୟୁରିକୁ ଦେବି ଆଉ ମସଲା ସହିତ ଭଲ ଭାବରେ ଟମାଟୋ ପ୍ୟୁରିକୁ କଷି ନେବି। ପାଣି ଟିକେ ଦେବି। ମସଲା କଷିବା ପାଇଁ ପାଖାପାଖି 5ରୁ 6 ମିନିଟ୍ ଲାଗିବ। ତ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଆପଣ ରଙ୍ଗକୁ ଦେଖିକି ଜାଣିପାରୁଥିବେ ଭଲ ଭାବରେ କଷି ହେଇଯାଇଛି ବୋଲି। ଏବେ ସିଝିକି ରଖିଥିବା ପଣସକୁ ଦେବି ଆଉ ମସଲା ସହିତ ଭଲ ଭାବରେ ମୁଁ କଷି ନେବି ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ। ଏବେ ଟିକେ ପାଣି ଦେବି, ନହେଲେ ଲାଗିଯାଇପାରେ। ପୁଣି ମୁଁ ଓଲଟ ପାଲଟ କରିନେବି ଆଉ କଭର୍ କରିକି ପାଖାପାଖି 5ରୁ 7 ମିନିଟ୍ ଛାଡ଼ିଦେବି। ତ ଦେଖନ୍ତୁ, ମସଲା ସହିତ ପଣସ ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଫୁଟା ପାଣି ଦେବି। ପାଣିକୁ ଫୁଟି ଦେଇଛି ମୁଁ। ଫୁଟା ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆଗରୁ ମୁଁ ଲୁଣ ଦେଇଛି, ଆଉ ଏବେ ଲୁଣ ଦେବିନି। ସିଝେଇଲା ବେଳେ ଲୁଣ ଦେଇଛି, ମସଲା କଷିଲା ବେଳେ ଲୁଣ ଦେଇଛି। ଏବେ କସୁରୀ ମେଥିକୁ କ୍ରସ୍ କରିକି ଦେବି। ମୋତେ କସୁରୀ ମେଥି ପ୍ରାୟ ବହୁତ ଭଲ ଲାଗେ, ସେଥିପାଇଁ କସୁରୀ ମେଥି ମୁଁ ୟୁଜ୍ କରେ। ଆପଣ କସୁରୀ ମେଥି ବଦଳରେ ଧନିଆ ପତ୍ର ବି ୟୁଜ୍ କରିପାରିବେ। ଏବେ କଭର୍ କରିକି ତରକାରୀ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ତ ଦେଖନ୍ତୁ, ବିଲକୁଲ ଦେଖିବା ପାଇଁ ମାଂସ ତରକାରୀ ପରି ଲାଗୁଛି। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।